माननीय सभापति महोदय, पूज्य गुरुजी और गुरुमावृंद एवं एठारे उपस्थित मोर सान बड़ भाई और भौणी मैंने आज पवित्र स्वाधीनता दिवस अवसर में मते किछि कहिबार सुजोग मिलिथिबारु मु निजको धन्य मन करुछि। आज हेउछि अगस्ट 15 तारिख आम देशर 79तम स्वाधीनता दिवस। मु आपण मन समस्त को आज पवित्र स्वाधीनता दिवस उपलक्षे मोर अनेक शुभेच्छा और शुभकामना जनाऊछि। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଖୁଦିରାମ ବୋଷ ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେହି ଦିନଠାରୁ ପ୍ରତ୍ୟେକ ଭାରତବାସୀ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରନ୍ତି, ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରିନ୍ତି ଏବଂ ଆମ ଦେଶର ପ୍ରତ୍ୟେକ ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛନ୍ତି। ଆମେ ସମସ୍ତେ ଆମର ଜନ୍ମମାଟି ଭାରତ ମାଆର ସଦା ସର୍ବଦା ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓଟିକୁ ଛୋଟ ଲାଇକ୍ କରନ୍ତୁ।